ପ୍ରଥମ ଶ୍ରେଣୀ ହସଖେଳ ଭାଗ 2, ପାଠ 21, ପଳା ପଳା ପୃଥିବୀ ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ଆଗପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହରାଜା ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇଫାଳ ହୋଇ ପଡ଼ିଛି।